ପସନ୍ଦ ସୁବ୍ରତ କୁହନ୍ତୁ ଦୃଶ୍ୟ ପତ୍ର ଦେଖାଇବେ ଦେଖନ୍ତୁ ଏଠି ଦୁଇ ଦଳଙ୍କର ପ୍ରଚାର ଗାଳି ହେଉଛି ଗୋଟିଏ ପଟେ ସୁରେଶ କୁମାର ରାଉତରାୟ ନାଚୁଛନ୍ତି ପସନ୍ଦ ସୁବ୍ରତ କୁହନ୍ତୁ ଦୃଶ୍ୟ ପତ୍ର ଦେଖାଇବେ ଦେଖନ୍ତୁ ଏଠି ଦୁଇ ଦଳଙ୍କର ପ୍ରଚାର ଗାଳି ହେଉଛି ଗୋଟିଏ ପଟେ ସୁରେଶ କୁମାର ରାଉତରାୟ ନାଚୁଛନ୍ତି ପସନ୍ଦ ସୁବ୍ରତ କୁହନ୍ତୁ ଦୃଶ୍ୟ ପତ୍ର ଦେଖାଇବେ ଦେଖନ୍ତୁ ଏଠି ଦୁଇ ଦଳଙ୍କର ପ୍ରଚାର ଗାଳି ହେଉଛି ଗୋଟିଏ ପଟେ ସୁରେଶ କୁମାର ରାଉତରାୟ ନାଚୁଛନ୍ତି ପସନ୍ଦ ସୁବ୍ରତ କୁହନ୍ତୁ ଦୃଶ୍ୟ ପତ୍ର ଦେଖାଇବେ ଦେଖନ୍ତୁ ଏଠି ଦୁଇ ଦଳଙ୍କର ପ୍ରଚାର ଗାଳି ହେଉଛି ଗୋଟିଏ ପଟେ ସୁରେଶ କୁମାର ରାଉତରାୟ ନାଚୁଛନ୍ତି